ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. Day 6ର ଭିଡ଼ିଓରେ ଆମର ସେଦିନ କୀର୍ତ୍ତନର ନଗର ଥିଲା, ଯେଉଁଟାକି ପିଲାମାନେ ଅଲରେଡ଼ି ରେଡ଼ି ହେଇସାରିଥିଲେ ଆଉ କୀର୍ତ୍ତନ ବି ଷ୍ଟାର୍ଟ ହେଇସାରିଥିଲା ଆଉ ସମସ୍ତେ ବହୁତ ଖୁସି ଥିଲେ। ଡୁଡୁର ଖୁସି ବହୁତ ଅଲଗା ଥିଲା, ଅଭିର ଲଗେଇ ହେଉଥିଲା ଆଉ ମୋ ଦିଅରାଣୀ ଏଠି ମୋତେ ଅଭିର ଲଗେଇ ଦେଇ କହୁଥିଲେ କି ତୁମେ କାହିଁ ଫାଙ୍କା ରହିବ। ଆଉ ପିଲାମାନଙ୍କର ଖୁସି ଦେଖି ସତରେ ବହୁତ ଖୁସି ଲାଗୁଥିଲା। ଗାଁର ସୁଖ ସମୃଦ୍ଧିର ଖୁସି ଆଉ ସହରର ଖୁସି ଭିତରେ ବହୁତ ଫରକ ଥାଏ। ତ ନଗର ନେଇକି ସେମାନେ ବାହାରିଗଲେ ଗାଁ ବୁଲିବା ପାଇଁ ଆଉ ନଗର ସରିଲା ପରେ ସେମାନେ ଆସିବେ ଆଉ ମୁଁ ଆସିଲି ଏଠି ମୋର ଡ୍ୟୁଟି କରିବା ପାଇଁ, ଯେଉଁଟାକି ସେମାନଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ମୁଁ ଏଇଠି ରୋଷେଇବାସ ସାରି ସାରିଲା ପରେ କିଛି ସମୟ ପରେ ସେମାନେ ବି ଆସିଗଲେ ଆଉ ମୁଁ ଏଇଠି କିଛି ହଳଦୀ ପାଣି ରେଡ଼ି କରି ରଖିଥିଲି, ଯେଉଁଟାକି ଆମ ଏପଟରେ ଅଛି। ହଳଦୀ ପାଣିରେ ଗୋଡ଼ ଧୋଇ ଦେଇ ସାରିଲା ପରେ, କିଛି ବନ୍ଦାପନା ସରିଲା ପରେ, ତାପରେ ହାତ ଧରି ଘର ଭିତରକୁ ଆଣିଲେ ହିଁ କୀର୍ତ୍ତନ ଆଉ ତା ସହିତ ଯେଉଁ କର୍ତ୍ତା ଥାଆନ୍ତି ସେମାନେ ହିଁ ଭିତରକୁ ଆସନ୍ତି। ଦେନ୍ ଆପଣଙ୍କ ପଟେ କ'ଣ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଇଟା ପ୍ରୋସେସ୍ ବହୁତ ଭଲ। ଆଉ ହଁ, ମୁଁ ଯେହେତୁ ଘରର ବଡ଼ ବୋହୂ, ତ ଏଇଟା ସବୁ ମୋତେ କରିବାକୁ ପଡ଼େ। ଘରର ବଡ଼ ବୋହୂ ହେଲେ ଯେତିକି କଷ୍ଟ, ଦାୟିତ୍ୱ, ବୋଝ ଥାଏ, ତାଠୁ ଅଧିକ ସମ୍ମାନ ବି ଥାଏ ସବୁ ଜାଗାରେ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଯେହେତୁ ମୁଁ ଘରର ବଡ଼ ବୋହୂ ହେଇଛି। ତ ଏଇସବୁ ପ୍ରୋସେସ୍ ସରିଲା ପରେ ମୁଁ ତାଙ୍କୁ ହାତ ଧରି ଘର ଭିତରକୁ ଆଣି ସାରିଲା ପରେ ମୋ ଶାଶୁ ମା କିଛି ଭୋଜ ଦେଇଥିଲେ, ଯେଉଁଟାକି ଭିକ୍ଷାରେ ଦିଆଯାଏ। ତ ସେ ଦେଇ ସାରିଲା ପରେ, ପଇସା ଦେଇକି ସେଠି ନମସ୍କାର କରି ଆସି ସାରିଲା ପରେ, ତାପରେ ମୋର ପାଳି ଆସିଯିବ, ମୁଁ ସେ ଜାଗା ଉପରକୁ ଯିବି। ଦେନ୍ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କ୍ୟୁଟ୍ ସା ଲାଇକ୍ ଦେଇଦିଅନ୍ତୁ। ତ ମୁଁ ଏଠି ପଇସା ଦେଇ ସାରିଲା ପରେ, ନମସ୍କାର କରି ଆସି ସାରିଲା ପରେ, ଆମ ଘରର ତିନି ଜଣ ମୁଣ୍ଡି, ଯେମିତିକି ମୋ ଦିଅର ଆଉ ମୋ ଝିଅ, ଏଠି ପୁରା କଟାଙ୍ଗ ହେଇକି ପଡ଼ିଯାଇଥିଲେ, ନମସ୍କାର କରୁଥିଲେ। ଆଉ ସେଠି ଘରର ସବୁ ପ୍ରୋସେସ୍ ସରିସାରିଲା ପରେ ବାହାରକୁ ଠାକୁରଙ୍କ ପାଖରେ ଆସିଥିଲୁ, ଯେଉଁଟାକି ଆମର କିଛି ପୂଜା ବାକି ଥିଲା। ବନ୍ଦାପନା କରିସାରିଲା, ପୂଜା ସମ୍ପୂର୍ଣ୍ଣ କରିସାରିଲା ପରେ ହିଁ ନଗର କୀର୍ତ୍ତନ ସରିବ। ଆଉ କୀର୍ତ୍ତନ ବହୁତ ହି ସୁନ୍ଦର ଭାବରେ ସେପଟେ ଚାଲିଥିଲା, ନାଚ ଗୀତରେ ମନ ପୁରା ବହୁତ ହି ଶାନ୍ତି ଥିଲା। ଆଉ ଏସବୁ ସରିସାରିଲା ପରେ ଏଠି ଅଲରେଡ଼ି ସମସ୍ତେ ତିଆରି ହେଇଯାଇଥିଲେ କି ଯେଉଁ ଦଧିହାଣ୍ଡି ଥାଏ ସେଇଟା ଭଙ୍ଗାଯାଏ ଆଉ ସେଇ ପାଣିରେ ସମସ୍ତେ ଗାଧାନ୍ତି। ତ ସେଥିପାଇଁ କୀର୍ତ୍ତନ ଶେଷ ହେବା ଉପରେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। Next video.